ତମାଳ ବୃକ୍ଷର ବନ ଭିତରେ ଥିବାରୁ ନାଁ ହେଲା ତମାଳ ଶାସନ ବା ତମାଳ କ୍ଷେତ୍ର। ଦିନେ ସମୁଦ୍ରର ଅତି ନିକଟରେ ଥିବା ଏହି ଗାଁରେ ସ୍ୱପ୍ନାଦେଶ ହୋଇ ପୂଜା ପାଇଲେ ପ୍ରଭୁ ଦଧିବାମନଜୀଉ। ଦୀର୍ଘ 500 ବର୍ଷ ପୁରୁଣା ଏହି ମନ୍ଦିରର ଅନେକ ଇତିହାସ ଓ କିମ୍ବଦନ୍ତୀ ରହିଛି। କେନ୍ଦ୍ରାପଡ଼ା ଜିଲ୍ଲା ପଟ୍ଟାମୁଣ୍ଡେଇ ବ୍ଲକର ଅନତି ଦୂରରେ ଥିବା 14 କୁଲାଟ ଗାଁରେ ପୂଜା ପାଉଛନ୍ତି ଦଧିବାମନଜୀଉ। ଶସ୍ୟଶ୍ୟାମଳା ଏକ ସୁନ୍ଦର ଗ୍ରାମ ପରିବେଶ ମଧ୍ୟରେ ମନ୍ଦିରଟି ଶୋଭା ପାଉଛି। ମନ୍ଦିରଟି ଯେତିକି ପ୍ରାଚୀନ ତାର ମହିମା ମଧ୍ୟ ଅଲୌକିକ। ଏ ମନ୍ଦିର ସମ୍ବନ୍ଧରେ ସଠିକ୍ ଇତିହାସ ନଥିଲେ ବି ଏହା ଯେ ଏକ ପ୍ରାଚୀନ ମନ୍ଦିର ତାହା ଜନଶ୍ରୁତିରୁ ଜଣାଯାଏ। କେତେ ରୋଗୀ ଭୋଗୀ ନିଜର ମନବାଞ୍ଛା ପୂରଣ ପାଇଁ ଠାକୁରଙ୍କ ଶରଣ ପଶିଛନ୍ତି। 500 ବର୍ଷ ତଳର ମନ୍ଦିର, ଏ ଠାକୁରଙ୍କର ବିଭିନ୍ନ ଜମିବାଡ଼ି ଥିଲା, ତାକୁ ବିଭିନ୍ନ ସମୟରେ ବନ୍ଦୋବସ୍ତ କରିକିରି ହସ୍ତାନ୍ତର ବି ହୋଇଛି, କିନ୍ତୁ ଯେତିକି ରହିଛି ପୁନରୁଦ୍ଧାର କାର୍ଯ୍ୟ ଚାଲିଛି। ଯେ ଓଡ଼ିଶା ପର୍ଯ୍ୟଟନ ବିଭାଗ ତରଫରୁ ଏ ସ୍ଥାନଟିକୁ ପର୍ଯ୍ୟଟନ କ୍ଷେତ୍ର ରୂପରେ ମାନ୍ୟତା ଦିଆଯାଇଥିଲେ ମଧ୍ୟ ଯେଉଁ 20 ଟଙ୍କାର ଆସେସମେଣ୍ଟ କରାଯାଇଛି ସେ ଏପର୍ଯ୍ୟନ୍ତ ଆସିପାରି ନାହିଁ। ଏଠି ପୁରୀ ଜଗନ୍ନାଥ ମନ୍ଦିର ପରି 12 ମାସରେ 13 ପର୍ବ ଅନୁଷ୍ଠିତ ହୁଏ। ଦେବସ୍ନାନ ପୂର୍ଣ୍ଣିମା, ରଥଯାତ୍ରା, ପଣା ସଂକ୍ରାନ୍ତି, ମକର ସଂକ୍ରାନ୍ତି, ଗହ୍ମା ପୂର୍ଣ୍ଣିମା, ରାଧାଷ୍ଟମୀ ପରି ଅନେକ ପର୍ବ ପାଳିତ ହୁଏ। ରଥଯାତ୍ରାରେ ଏହି ଅଞ୍ଚଳରେ ପ୍ରବଳ ଜନସମାଗମ ହୋଇଥାଏ। ଆଗରୁ ଚନ୍ଦନ ଯାତ୍ରା ଓ ଝୁଲଣ ଯାତ୍ରା ଅନୁଷ୍ଠିତ ହେଉଥିବା ବେଳେ ବର୍ତ୍ତମାନ ଏହା ଅର୍ଥ ଅଭାବରୁ ହୋଇପାରୁନାହିଁ। ମନ୍ଦିରର ଆୟ କହିଲେ 78 ଏକର ହେଉଥିବା ଧାନ, ପୋଖରୀ ତଥା ଘର ଭଡ଼ାରୁ କିଛି ଆୟ ହୁଏ। ମନ୍ଦିରକୁ ଓଡ଼ିଶା ସରକାରଙ୍କ ପର୍ଯ୍ୟଟନ ବିଭାଗ ଏକ ପର୍ଯ୍ୟଟନସ୍ଥଳୀ ଭାବେ ଘୋଷଣା କରିଥିଲେ ମଧ୍ୟ ଏଯାଏଁ ଏଥିନିମିତ୍ତ କୌଣସି ସରକାରୀ ଅନୁଦାନ ମିଳିନାହିଁ। ଫଳରେ ମନ୍ଦିରଟି ଏବେ ଜରାଜୀର୍ଣ୍ଣ ହୋଇପଡ଼ିଲାଣି। ସ୍ନାନ ପୂର୍ଣ୍ଣିମା ପାଇଁ ଥିବା ସ୍ନାନ ମଣ୍ଡପଟି ମରାମତି ଅଭାବରୁ ଭାଙ୍ଗିବାକୁ ବସିଲାଣି। ଚନ୍ଦନ ଯାତ୍ରା ପାଇଁ ଥିବା ପୋଖରୀ ରକ୍ଷଣାବେକ୍ଷଣ ଅଭାବରୁ ଆବର୍ଜନା କୁଣ୍ଡରେ ପରିଣତ ହେଲାଣି। ଆମର ଠାକୁରଙ୍କର ସ୍ନାନ ମଣ୍ଡପ ଉପରେ ସେ ଯେଉଁ ଅବହେଳିତ ଅବସ୍ଥାରେ ପଡ଼ିଛି, ଆଉ ଠାକୁରଙ୍କର ଯେଉଁ ପର୍ଯ୍ୟଟକମାନେ ଆସୁଛନ୍ତି ସେମାନେ ରହିବାକୁ ଗୋଟେ ରହଣୀ ସ୍ଥାନ ନାହିଁ। ଚନ୍ଦନ ପୋଖରୀ ସେ ଗୋଟାଏ ଅବ୍ୟବସ୍ଥା ଭିତରେ ପଡ଼ିଛି, କିନ୍ତୁ ଶହ ଶହ ବର୍ଷ ଧରି ଅବହେଳିତ ହୋଇଥିଲେ ମଧ୍ୟ ରାଜ୍ୟ ସରକାରଙ୍କର ଏଠିକିରି ଅନୁଦାନ କିଛି ନାହିଁ। ପୋଖରୀର ପୁନରୁଦ୍ଧାର ହେଉ, ଆଉ ରୋଷଘର ଭଗ୍ନ ଅବସ୍ଥାରେ ପଡ଼ିଛି ରୋଷଘର ହେଉ, ସରକାର ଅନୁଦାନ ଦିଅନ୍ତୁ ଏବଂ ଏହାର ପୁନରୁଦ୍ଧାର ହେଉ। ସରକାର ଏହି ଦାବିଗୁଡ଼ିକ ଉପରେ ନଜର ଦେଲେ ମନ୍ଦିରର ଗାରିମା ଆଗାମୀ ପିଢ଼ି ଜାଣିପାରିବେ। ପଟ୍ଟାମୁଣ୍ଡେଇରୁ ସୁଧାଂଶୁ ଭୂଷଣ ତ୍ରିପାଠୀଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।